ସେମାନେ ସହଯୋଗ କରୁନାହାନ୍ତି। ମୁଁ ଯାହା ଆଗରୁ ବି କହିଛି ସେଟା କାହା ଇଙ୍ଗିତରେ ବି ମୁଁ ତାଙ୍କ କହିସାରିଛି ଯେ ଆମର ଯୋଉ ମାନ୍ୟବର ବିଧାୟକ ଅଛନ୍ତି ତାଙ୍କ ଇଙ୍ଗିତରେ ସେମାନେ ମୋତେ ସହଯୋଗ କରୁନାହାନ୍ତି। ଭଦ୍ରକ ପୌରାଧ୍ୟକ୍ଷ ଗୁଲମକିଙ୍କ ନିଶାନାରେ ଖୋଦ ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକ। ବିକାଶ କାମକୁ ନେଇ ପୌରାଧ୍ୟକ୍ଷା ଓ ବିଧାୟକ ମୁହାଁମୁହିଁ। ଗୁଲମକି କହିଲେ ବିକାଶରେ ବାଧକ ସାଜୁଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ଦୀର୍ଘ 8 ମାସ ହେବ ପୌରପାଳିକାର ଉନ୍ନୟନମୂଳକ କାର୍ଯ୍ୟକୁ ବିଜେଡିର ବିଧାୟକ ସଞ୍ଜୀବ ମଲ୍ଲିକ ବିରୋଧ କରୁଛନ୍ତି ଆଉ ତାଙ୍କ ଇଙ୍ଗିତରେ ବିଜେଡିର କାଉନ୍ସିଲରମାନେ ସହଯୋଗ କରୁନାହାନ୍ତି। ଯୋଉ ମାନ୍ୟବର ବିଧାୟକ ଅଛନ୍ତି ତାଙ୍କ ଇଙ୍ଗିତରେ ସେମାନେ ମୋତେ ସହଯୋଗ କରୁନାହାନ୍ତି, ଯାହାଫଳରେ ପୌରପାଳିକାରେ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ବୋଲି ସଙ୍ଗୀନ ଅଭିଯୋଗ ଆଣି ବିଜେଡି ବିଧାୟକଙ୍କୁ ସର ବିନ୍ଧିଛନ୍ତି ପୌରପାଳିକାର ପୌରାଧ୍ୟକ୍ଷ ଗୁଲମକି ଦେଲୱାଜି ହବିବ। ଆଉ କହିଛନ୍ତି ହାତ ଗଣତି କିଛି କାଉନସିଲର ମାନଙ୍କୁ ଧରି ବିଧାୟକ ଭଦ୍ରକବାସୀଙ୍କୁ ଧୋକା ଦେଉଛନ୍ତି। ଯେହେତୁ ଆଜି 3ଟା ମିଟିଂ ଆମେ ରଖିଥିଲୁ, ବଜେଟ୍ ବି ପାସ୍ ହେବାର ଥିଲା, କିନ୍ତୁ ମ୍ୟାକ୍ସିମମ୍ କାଉନସିଲର ଯୋଉ ବିଜେଡି କାଉନସିଲର ଆସିଲେନି, କିନ୍ତୁ ଯୋଉ କାଉନସିଲର ମାନେ ଅଭିଯୋଗ କରୁଛନ୍ତି ଯେ ଚେୟାରପର୍ସନ ମ୍ୟାଡାମ୍ କିଛି କାମ କରୁନାହାନ୍ତି କି ଏପର୍ଯ୍ୟନ୍ତ ଷ୍ଟାର୍ଟ ବି ହେଇନି, ଆପଣ ତାଙ୍କୁ ପଚାରିବେ ଯେ ସେମାନେ କାମ ପାଇଁ ମୋ ଚେମ୍ବରକୁ କେତେ ଥର ଆସିଛନ୍ତି। ଯାହା ମିଟିଂରେ ହିଁ ଡିସ୍କସ୍ ହେଉଛି, ତାପରେ ମୁଁ ଡାକିଲା ପରେ ବି ସେମାନେ ମୋ ଚେମ୍ବରକୁ ଇଭିନ୍ ମାନେ ପ୍ରୋଗ୍ରାମ ମୁଁ ଯେତେବେଳେ ତାଙ୍କ ୱାର୍ଡକୁ ବି ଯାଏ ସେତେବେଳେ ବି ମୋତେ ସହଯୋଗ କରୁନାହାନ୍ତି। 11-12 ମାସ ହେଇଗଲାଣି ଆମର କାଉନସିଲ, 8 ମାସ କାଉନସିଲଟାକୁ ଅଚଳ କରାଇଦେଲେ, କାଉନସିଲଟାକୁ ଅଚଳ କରାଇଦେଲେ, ତାପରେ ଚେୟାରପର୍ସନ ଯେତେବେଳେ ଆମେମାନେ ସବୁବେଳେ ଚେୟାରମ୍ୟାନ କହିନୁ ଆମ କାମ ୱାର୍ଡର ହେଇପାରୁନାହିଁ, ଚେୟାରମ୍ୟାନ କହିଲେ ଆମକୁ ତ କାଉନସିଲର ରିଜୋଲ୍ୟୁସନ୍ ପାସ୍ କରିପାରୁନାହାନ୍ତି, ଆମେ କ'ଣ କରିବା। ଚେୟାରମ୍ୟାନ ତାପରେ କହିଲେ ମୁଁ ୱାର୍ଡର ଯାଇକି ସମସ୍ତଙ୍କୁ ଜଣେଇମି, ମୋତେ କାମ କରାଇତେ ଦେଉନାହାନ୍ତି ବିଜେଡ଼ି ବାଲା। ସେଇ ତାପରେ ପରେ ମିଟିଂର ସବୁ ରିଜୋଲ୍ୟୁସନ୍ ପାସ୍ ହେଲା, ଟେଣ୍ଡର ହେଲା। ଯେତେବେଳେ ଚେୟାରପର୍ସନ କହିଲେ ମୁଁ ୱାର୍ଡକୁ ଯିବି, ଜଣେଇବି ସମସ୍ତଙ୍କି ମୋ କାଉନସିଲ ହଲର ରିଜୋଲ୍ୟୁସନ ବିଜେଡ଼ି ବାଲା କରାଇତେ ଦେଉନାହାନ୍ତି। ଚେୟାରପର୍ସନଙ୍କର କେଉଁଟାରୁ ତିଳେ ମାତ୍ର ଭୁଲ ନାହିଁ, ମିଛର ଏ ବିଜେଡ଼ି ବାଲା ବଦନାମ କରିବା ପାଇଁ ଚେୟାରମ୍ୟାନଙ୍କୁ ଚାହୁଁଛନ୍ତି। ବର୍ଷେ ହେଲାଣି ଆମେ ଜିତିଲୁଣୁ, ବର୍ଷ ଭିତରେ ଯେତିକି ମିଟିଂ ହେବା କଥା ହେଉନି, ବର୍ଷ ଭିତରେ 6ଟା ମିଟିଂ ହେଇଛି ଆଉ ଯେଉଁଟା ବି ଆମର ପାସ୍ କରାହେଉଛି ଟେଣ୍ଡର କିଛି ଏପର୍ଯ୍ୟନ୍ତ କାମ ହେଉନାହିଁ, ତ ଚେୟାରମ୍ୟାନଙ୍କୁ ପଚାରିବେ ସେ କାହିଁ କରାଇ ଦେଉନାହାନ୍ତି। ହଁ ସବୁ ମିଟିଂ ଆଟେଣ୍ଡ କରୁଛୁ, କେବଳ ଏଇ ଗୋଟାକୁ ଛାଡ଼ିକି ମିଟିଂ ଯାଇକି ବର୍ଷ ହେଲା କିଛି ଲାଭ ହେଉନାହିଁ, ତ କୌଣସି ଆମ ୱାର୍ଡରେ ମାଟି ବି ଉଠେଇକି ପଡ଼ୁନି, ତ ଯାହା ବି ସମସ୍ୟା କହୁଛୁ କିଛି ସମାଧାନ ହେଉନାହିଁ। ତ ପୌରପାଳିକାରେ ପୌରାଧ୍ୟକ୍ଷ ଓ ବିଧାୟକଙ୍କ ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗିକୁ ନେଇ ସହରବାସିନାଙ୍କ ମଧ୍ୟରେ ଧୀରେ ଧୀରେ ଅସନ୍ତୋଷ ପ୍ରକାଶ ପାଇଲାଣି। ପୌରାଧ୍ୟକ୍ଷ ଓ ସ୍ଥାନୀୟ ବିଧାୟକଙ୍କ ଟଣାଟଣି ନୀତି ଯୋଗୁଁ ସ୍ଥାନୀୟ ସହରବାସିନ୍ଦା ବଳି ପଡୁଛନ୍ତି। ଅନ୍ୟପଟେ ପୌରାଧ୍ୟକ୍ଷ ଗୁଲମକି ଦେଲୱାଜି ହବିବ ଓ ସ୍ଥାନୀୟ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଭିତରେ ଚାଲିଛି ଛକାପଞ୍ଝା ରାଜନୀତି। ପୌରପାଳିକାରେ ବିକାଶ କରିବା ନେଇ ବିଭିନ୍ନ ୱାର୍ଡକୁ ପୌରାଧ୍ୟକ୍ଷ ଯାଉଥିଲେ ମଧ୍ୟ ସେହି ୱାର୍ଡର କାଉନସିଲରମାନେ ସହଯୋଗ କରୁନାହାନ୍ତି ବୋଲି ପୌରାଧ୍ୟକ୍ଷ ଅଭିଯୋଗ କରିଛନ୍ତି। ଜନସାଧାରଣଙ୍କ ନିହାତି ଉପକାର ହେବା ଦରକାର ଆଉ ସେମାନେ ଭଲସେ ରହିବ, ଯେହେତୁ ଭୋଟ ଦେଇକି ଆଗେଇ ନେଇଛନ୍ତି ସମସ୍ତେ। ଆମେ ଚାହୁଁଛୁ ମିଳାମିଶା ଏହି କାମ କରନ୍ତୁ, କେମିତି ଆମ କାମ ସବୁ ଉନ୍ନତିମନ୍ତ ହେବ, ଆମେ ସୁସ୍ଥ ଗୋଟେ ସମାଜ ଦରକାର। ଯେଉଁଭଳିଆ ବିଧାୟକ କାମ ଆରମ୍ଭ କରିଥିଲେ ଅପରତିନରେ ଭାଙ୍ଗି ଆରମ୍ଭ କଲେ, ତାପରେ ଦେଖିବ ସେଇଠି କେସ୍ ହେଲା, ଇଏ ହେଲା, ସେ କାମ ବନ୍ଦ କଲେ, କାହିଁ କାମ ବନ୍ଦ କଲେ, ଉଠା ଦୋକାନୀକୁ ନେଇ ବସ ବଞ୍ଚ ଉଚ୍ଛେଦ କରିଦେଇ ସହରଟା ପୁରା ଇଏ କରି ପୁଣି ଟଲି ସହର କରିଦେଲେ କାହିଁକି। ଜନସାଧାରଣ ତାକୁ ଆଉ ସପୋର୍ଟ କରିକି ସମସ୍ତେ ଏକଜୁଟ ହେଇ କାମ କରନ୍ତୁ, ସମସ୍ତ ପାଇଁ ଭଲ ହେବ ବୋଲି ଭାବ। ସେମାନେ ସହଯୋଗ କରୁନାହାନ୍ତି, ମୁଁ ଯାହା ଆଗରୁ ବି କହିଛି ସେଟା କାହା ଇଙ୍ଗିତରେ ବି ମୁଁ ତାଙ୍କ କହିସାରିଛି ଯେ ଆମର ଯୋଉ ମାନ୍ୟବର ବିଧାୟକ ଅଛନ୍ତି ତାଙ୍କ ଇଙ୍ଗିତରେ ସେମାନେ ମୋତେ ସହଯୋଗ କରୁନାହାନ୍ତି। ଆଜି ବି ସେ ବୋଧ ହୁଏ ତାଙ୍କର ଡିସ୍କସନ ପରେ ହିଁ ସେ ଆସିନାହାନ୍ତି। ଭଦ୍ରକ ପୌରପାଳିକାରେ ପୁଣି ପୌରାଧ୍ୟକ୍ଷ ଓ ବିଧାୟକଙ୍କ କଳିରେ କେବେ ହେବ ବିଭିନ୍ନ ୱାର୍ଡରେ ବିକାଶମୂଳକ କାର୍ଯ୍ୟ, ତାକୁ ନେଇ ଏବେ ସନ୍ଦିହାନ ହୋଇପଡ଼ିଛନ୍ତି ଭଦ୍ରକବାସୀ। ଭଦ୍ରକରୁ କ୍ୟାମେରାମ୍ୟାନ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।